ଦେଖନ୍ତୁ, ମୁଁ ଇଏ ହାଲକା ଷ୍ଟେଟମେଣ୍ଟ ଦେବାକୁ ଚାହୁଁନି ଏଥିପାଇଁ ଯେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ଝାରସୁଗୁଡ଼ାରେ ସେମାନେ ଯେଉଁ ପରିମାଣରେ ଭୋଟ ପାଇଲେ ସେ ନିଜ କାନ୍ଦକୁ ନୈତିକତା ଦୃଷ୍ଟିରୁ ନେବା କଥା ଏବଂ ତା ଉପରେ ତା ନିଜର ପ୍ରତିଫଳନ କରିବା ଉଚିତ। ତାଙ୍କୁ କହିବା ପାଇଁ ମଧ୍ୟ ଯିଏ କହିଛନ୍ତି ଏସବୁ ପ୍ରେସ୍ ମିଟ୍ କରିବା ପାଇଁ, ସେ ମଧ୍ୟ କଂଗ୍ରେସକୁ ଆସ୍ତେ ଆସ୍ତେ ଲୋକଙ୍କୁ ଚକ୍ରୀ ନ୍ୟୁନ କରିଦେବା ପାଇଁ ଚାହୁଁଛନ୍ତି। ତେଣୁ ଏଥିରୁ କ୍ଷାନ୍ତ ହେଇ କିଭଳି କଂଗ୍ରେସ ମଜବୁତ ହେବ, ଆମେ ଆମର ସ୍ଥିତି ଜାଣିଛୁ, ଆମ ସ୍ଥିତିକୁ ମଜବୁତ କରିବା ପାଇଁ ଆମକୁ କ'ଣ ଆବଶ୍ୟକତା ଅଛି, ତା ଉପରେ ଆମେ ପଦକ୍ଷେପ ଗ୍ରହଣ କରିବା, ସଂଗଠିତ କରିବା, ଆଗକୁ ବଢ଼ିବା। ତେଣୁ ବସନ୍ତ ବାବୁ ଜାନକୀ ବାବୁଙ୍କର ଉପରେ ଯେଉଁ ଆଲୋଚନା ଚକ୍ର ଥିଲା ମଧ୍ୟ ସେଇ ଉଦ୍ଦେଶ୍ୟରେ ଥିଲା। ଦେଖନ୍ତୁ, ମୁଁ ଇଏ ହାଲକା ଷ୍ଟେଟମେଣ୍ଟ ଦେବାକୁ ଚାହୁଁନି ଏଥିପାଇଁ ଯେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ଝାରସୁଗୁଡ଼ାରେ ସେମାନେ ଯେଉଁ ପରିମାଣରେ ଭୋଟ ପାଇଲେ ସେ ନିଜ କାନ୍ଦକୁ ନୈତିକତା ଦୃଷ୍ଟିରୁ ନେବା କଥା ଏବଂ ତା ଉପରେ ତା ନିଜର ପ୍ରତିଫଳନ କରିବା ଉଚିତ। ତାଙ୍କୁ କହିବା ପାଇଁ ମଧ୍ୟ ଯିଏ କହିଛନ୍ତି ଏସବୁ ପ୍ରେସ୍ ମିଟ୍ କରିବା ପାଇଁ, ସେ ମଧ୍ୟ କଂଗ୍ରେସକୁ ଆସ୍ତେ ଆସ୍ତେ ଲୋକଙ୍କୁ ଚକ୍ରୀ ନ୍ୟୁନ କରିଦେବା ପାଇଁ ଚାହୁଁଛନ୍ତି। ତେଣୁ ଏଥିରୁ କ୍ଷାନ୍ତ ହେଇ କିଭଳି କଂଗ୍ରେସ ମଜବୁତ ହେବ, ଆମେ ଆମର ସ୍ଥିତି ଜାଣିଛୁ, ଆମ ସ୍ଥିତିକୁ ମଜବୁତ କରିବା ପାଇଁ ଆମକୁ କ'ଣ ଆବଶ୍ୟକତା ଅଛି, ତା ଉପରେ ଆମେ ପଦକ୍ଷେପ ଗ୍ରହଣ କରିବା, ସଂଗଠିତ କରିବା, ଆଗକୁ ବଢ଼ିବା। ତେଣୁ ବସନ୍ତ ବାବୁ ଜାନକୀ ବାବୁଙ୍କର ଉପରେ ଯେଉଁ ଆଲୋଚନା ଚକ୍ର ଥିଲା ମଧ୍ୟ ସେଇ ଉଦ୍ଦେଶ୍ୟରେ ଥିଲା।